ନାଇଁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ ସାର୍ଙ୍କୁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ମହାକାଳପଡ଼ାରେ ଯେଉଁ ନିପନ ଷ୍ଟିଲ୍ ଆଜି କାର୍ଯ୍ୟକ୍ରମ ହେବାକୁ ଯାଉଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ଆଜି ପୂରଣ ହେବାକୁ ଯାଉଛି। ତେଣୁ ମହାକାଳପଡ଼ାବାସୀ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏକ ଐତିହାସିକ ନିଷ୍ପତ୍ତି। ସାରା ଓଡ଼ିଶା କଥା କହିଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ, ବିକାଶର କଥା ଯେତେବେଳେ ଆସିଛି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସାରା ରାଜ୍ୟରେ କେଉଁଠି ବିକାଶ ନାହିଁ। ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେଉଁମାନେ ଏ ବିକାଶକୁ ପଥଭ୍ରଷ୍ଟ କରିବା ପାଇଁ ଏରିଆରେ ଚାହୁଁଛନ୍ତି ସେମାନେ ଆଗାମୀ ଦିନରେ ତାଙ୍କ କଥା ମହାକାଳପଡ଼ାବାସୀ ବିଚାର କରିବେ। ଭଲ ପାଇବା ଏବଂ ଲୋକଙ୍କ ସାଙ୍ଗରେ ରହି କାଳେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଆହୁରି ଟାଣ ହେବ। ଯେଉଁ ଏଠି ବିକାଶକୁ ପଥଭ୍ରଷ୍ଟ କରୁଛନ୍ତି ମହାକାଳପଡ଼ାରେ, ସେମାନଙ୍କୁ ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେବେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁଟା ପୂର୍ବରୁ ଥିଲା ରାଜନଗର ନିର୍ବାଚନ ମଣ୍ଡଳୀ, ଏଠି ବିଜୁବାବୁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ, ଏଇଟା ହେଉଛି ବିଜୁବାବୁଙ୍କର ସିଟ୍। ତେଣୁ ବିଜୁବାବୁ ଯେଉଁଭଳି ଭାବରେ ଡେରିଙ୍ଗନେସ୍ ଥିଲେ, ବିଜୁବାବୁଙ୍କର କିଛି ଗୁଣ ମହାକାଳପଡ଼ା ଲୋକଙ୍କ ପାଖରେ ଅଛି। ତେଣୁ ମହାକାଳପଡ଼ା ଲୋକ କେବେ ଭୟଭୀତ ନୁହନ୍ତି, ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, ହକ୍ ପାଇଁ ଲଢ଼ିବା, ସାଧାରଣ ଲୋକଙ୍କ ପାଇଁ ଲଢ଼ିବା ମହାକାଳପଡ଼ା ଲୋକଙ୍କ ରକ୍ତରେ ଅଛି। ଯେଉଁମାନେ ମହାକାଳପଡ଼ା ଲୋକଙ୍କୁ ଆସି ପଥଭ୍ରଷ୍ଟ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କର ଆଉ ସ୍ଥାନ ବେଶୀ ଦିନ ନୁହେଁ, ସେମାନଙ୍କର ସମୟ ସରିଆସିଲାଣି। ମହାକାଳପଡ଼ାବାସୀ ନିଷ୍ପତ୍ତି ନେଇସାରିଲେଣି, ଆଗାମୀ ଦିନରେ ଉଚିତ ଜବାବ ଦେବେ। ନାଇଁ ମହାକାଳପଡ଼ା ଲୋକଙ୍କର ଯେତେବେଳେ ଅସୁବିଧା ହେଇଛି ମୁଁ ସବୁବେଳେ ସାଧାରଣ ଲୋକଙ୍କ ପାଖରେ ଠିଆ ହେଇଛି। ମୁଁ ଭାବୁଛି ପୋଲିସ ଠିକ୍ ରାସ୍ତାରେ ଅଛି, ଯେଉଁମାନେ ଅନ୍ୟାୟ କରୁଛନ୍ତି ପୋଲିସ ଠିକ୍ ଆକ୍ସନ୍ ନେଉଛି। କେଉଁଠି କ'ଣ ବାକି ହେଇଥିବ ମୁଁ ଜାଣିନି, ମୁଁ ଯେତିକି ଜାଣିଛି ପୋଲିସ ଠିକ୍ ରାସ୍ତାରେ ଅଛି। ଆଉ ନବୀନ ପଟ୍ଟନାୟକଙ୍କ ସରକାରରେ, ବିଜୁ ଜନତା ଦଳ ସରକାରରେ ଅନ୍ୟାୟକୁ ପ୍ରଶୟ ନାହିଁ। ଯେଉଁମାନେ ଅନ୍ୟାୟ କରିଛନ୍ତି କେତେ ବଡ଼ ବଡ଼ ଲୋକଙ୍କୁ ରାସ୍ତାରୁ ଫୋପାଡ଼ି ଦିଆଯାଇଛି। 2024 ପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ନେବ, ଆଉ ମହାକାଳପଡ଼ା ଲୋକ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ, ମନ ସ୍ଥିର କରିସାରିଲେଣି।